ସ୍କୁଲରେ ସ୍ମାର୍ଟ ଠକେଇ ଦୋକାନ ଅଛି କିନ୍ତୁ ବିଲ୍ ତାଙ୍କର ନୁହେଁ ଜାଲ୍ ବିଲ୍ କରି ଲକ୍ଷ ଲକ୍ଷ ଟଙ୍କା ଠକେଇ ପୂର୍ବତନ ପ୍ରଧାନ ଶିକ୍ଷକଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ନୂଆ ରଙ୍ଗରେ ସଜେଇ ହୋଇଛି ସ୍କୁଲ ଆଉ ଭିତରେ ଲାଗିଛି ନୂଆ ନୂଆ ସରଞ୍ଜାମ କିନ୍ତୁ ଏହା ପଛରେ ରହିଛି ଦୁର୍ନୀତିର ମହାଦ୍ରୁମ ଏ ହେଉଛି ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଅଧୀନସ୍ଥ ଆରିସା ସ୍କୁଲ ଯାହା ରାଜ୍ୟ ସରକାରଙ୍କ 5T ଯୋଜନାରେ ନୂଆ ରୂପରେ ସଜେଇ ହୋଇଛି କିନ୍ତୁ ଏ ରଙ୍ଗୀନ ପଛରେ ରହିଛି ଦୁର୍ନୀତିର ସାଂଘାତିକ ଅଭିଯୋଗ ପୂର୍ବତନ ପ୍ରଧାନ ଶିକ୍ଷକ ଲକ୍ଷ୍ମୀଧର ମଲ୍ଲିକ ଏହି 5T ସ୍କୁଲର ଚଞ୍ଚକତା କରି ଲକ୍ଷାଧିକ ଟଙ୍କାର ଘୋଟାଲା କରିଥିବା ଅଭିଯୋଗ ହୋଇଛି ପୁରାତନ ଛାତ୍ରଙ୍କ ସୂଚନା ଅଧିକାର ଆଇନ ବଳରେ ସାମ୍ନାକୁ ଆସିଛି ଚିତ୍ର ବିଭିନ୍ନ କାମ ପାଇଁ ଜାଲ୍ ବିଲ୍ କରି ଟଙ୍କା ହଡପ କରିଥିବା ଅଭିଯୋଗ ହୋଇଛି ଏହି ବିଲ୍ ଆମ ହାତରେ ଲାଗିବା ପରେ ଆମେ ସତ ଜାଣିବା ପାଇଁ ଯେଉଁ ଦୋକାନର ବିଲ୍ ସେହି ଦୋକାନୀଙ୍କୁ ଯାଇ ଭେଟିଥିଲୁ ତିହିଡ଼ି ବଜାରରେ ଥିବା ବିଦ୍ୟାଶ୍ରୀ ବୁକ୍ ଷ୍ଟୋର୍ର ମାଲିକଙ୍କୁ ତାଙ୍କ ବିଲ୍ ଦେଖାଇଥିଲୁ କିନ୍ତୁ ସେ କହିଲେ ଠିକଣା ଠିକ୍ ଦୋକାନ ନାମ ମଧ୍ୟ ଠିକ୍ କିନ୍ତୁ ଏହି ବିଲ୍ ମୋର ନୁହେଁ କି ଏ ଦସ୍ତଖତ ଏବଂ ହାତଲେଖା ମୋର ନୁହେଁ ଆମର ତ ଘୋଟାଲା ପ୍ରାୟ ଲାଗୁଛି 17-18 ଲକ୍ଷ ବୋଲି ହେବ ତା ଭିତରୁ ଇନକ୍ୱାରି ଯେଉଁ କରିଛନ୍ତି ସେମାନଙ୍କ ରିପୋର୍ଟ କ'ଣ ଆସୁଛି ଦେଖ ଅଭିଯୋଗ ଦେଲେଣି ଆଜ୍ଞା ଦେଲେଣି ଆମେ କଲେକ୍ଟରଙ୍କୁ ଦେଇଥିଲୁ ଡିଓଙ୍କୁ ଦେଇଥିଲୁ ତାଙ୍କ ତରଫରୁ ସେ ବି ଆସିକରି ତା'ର ତଦନ୍ତ କରିଛନ୍ତି ତା'ର ରିପୋର୍ଟ ଆସିନାହିଁ ଆଶା କରିବୁ ତ ପ୍ରଶାସନ ନିଶ୍ଚିତ ଏହାର କୌଣସି ଗୋଟେ ସଲ୍ୟୁସନ୍ କରିବେ ଯେ ଉଚିତ ଦଣ୍ଡ ବି ଦେବେ ଯଦି ଅଭିଯୁକ୍ତ ଥିବେ ସେ ସ୍କୁଲକୁ ନେଇକି ଯେଉଁ ରାଜନୀତି କରାଯାଇଛି ଯେଉଁ ଶିକ୍ଷକ ଯେଉଁ ଆମର ପୂର୍ବତନ ପ୍ରଧାନ ଶିକ୍ଷକ ଅଛନ୍ତି ମାନେ ଲଜ୍ଜା ବି ଲାଗୁଛି ଯେ ଶିକ୍ଷକ ଆମର ଦ୍ୱିତୀୟ ବାପା ମା' ତେଣୁ ସିଏ ଯେଉଁ ମାନେ ଚଞ୍ଚକତା କରି ସବୁ ପଇସାକୁ ହଡପ କରିଛନ୍ତି ଆମେ ତ RTI ଆକ୍ଟରେ ଜାଣିବାକୁ ପଡ଼ିଲୁ ଏତେ ମହାଦୁର୍ନୀତି ହେଇଛି ତେଣୁ ଆମେ ସରକାରଙ୍କୁ ଏତିକି ଅନୁରୋଧ କରିବୁ ଏ ଦୁର୍ନୀତିର ପର୍ଦ୍ଦାଫାସ ହଉ ଗୋଟେ ଲେସନ୍ ହଉ ସମାଜ ପାଇଁ ରିସିପ୍ଟଟା ମୋର କିନ୍ତୁ ସେ କେଉଁଠୁ କଲେକ୍ସନ୍ କରିଛନ୍ତି ମୁଁ ତା ଜାଣିନି କି ସିଗ୍ନେଚର୍ ବି ମୁଁ କରିନାହିଁ ମୋ ପାଖରୁ ଜିନିଷ ବି ଯାଇନାହିଁ ନା ନା ଆଡ୍ରେସ୍ଟା ଆଡ୍ରେସ୍ ପ୍ରୁଫ୍ଟା ମୋର ପ୍ରତିଶୁବର ବଜାର ଏଇଟା ଠିକ୍ ଅଛି ବିଦ୍ୟାଶ୍ରୀ ବୁକ୍ ଷ୍ଟୋର୍ ମୋର ଭାଉଚର୍ଟା ଯେମିତି ସେଇଭଳିଆ ସେମ୍ କରିଛନ୍ତି ତେଣୁ ସେ କରିକି ସିଗ୍ନେଚର୍ଟା ଫର୍ଜରି କରିଛନ୍ତି ମୋ ପାଖରୁ ଜିନିଷ ଯାଇନି ମୁଁ ସେ ସାର୍ଙ୍କୁ ଜାଣିନାହିଁ ସେ କେବେ ଆସନ୍ତିନି ମୋ ଦୋକାନକୁ କେବେ କି ସ୍କୁଲ ଅଫିସ୍ ଷ୍ଟେସନାରୀ ମୋ ପାଖରୁ ଯାଏ ବି ନାହିଁ ସେହିପରି ସେହି ସ୍କୁଲର ଏବେକାର ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟତ୍ରୀ କହୁଛନ୍ତି ସେ ସାର୍ଙ୍କ ସମୟରେ ସେ ମଧ୍ୟ ବିଲ୍ରେ ଦସ୍ତଖତ କରିଛନ୍ତି କିନ୍ତୁ ସମସ୍ତ ତଥ୍ୟ ଉପରିସ୍ଥ ଅଧିକାରୀଙ୍କୁ ଦେଇଛନ୍ତି ଅନ୍ୟପଟେ ଘଟଣାକୁ ନେଇ ଜିଲ୍ଲା ଶିକ୍ଷାଧିକାରୀ କହିଛନ୍ତି ଘଟଣାର ତଦନ୍ତ କରାଯାଇ ସମ୍ପୃକ୍ତ ପ୍ରଧାନ ଶିକ୍ଷକଙ୍କୁ ନିଲମ୍ବନ କରିଛନ୍ତି ଏହି ଘଟଣାରେ ଅଧିକ ତଦନ୍ତ ଚାଲିଛି ଏଥିରେ ଯେଉଁମାନେ ସମ୍ପୃକ୍ତ ଥିବେ ତଦନ୍ତ ପରେ ତାଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ ତଦନ୍ତ ଚାଲିଛି ଏବଂ ବହୁତ ଜଲ୍ଦି ତା'ର ରେଜଲ୍ଟ ଆସିବ ଏବଂ ରେଜଲ୍ଟରେ ଯିଏ ଦୋଷୀ ସେ ଦଣ୍ଡ ପାଇବା ଯୋଗ୍ୟ ତେଣିକି ଦୋଷୀ ଯିଏ ବି ହେଇଥାଉ ନା କାହିଁକି ମୋର ତ ସମ୍ପୃକ୍ତି ନାହିଁ ବୋଲି ମୁଁ ତ କ୍ଲାରିଫାଏ କରିଛି କିନ୍ତୁ ରେଜଲ୍ଟ ଆମର ଅଫିସିଆଲି ପ୍ରୋସେସ୍ରେ ଯାହା ଆସିବ ତାକୁ ବି ମାନିବା ପାଇଁ ମୁଁ ପ୍ରସ୍ତୁତ ଅଛି ଯଦି ମୋର କିଛି ଭୁଲ ଥାଏ ତାହେଲେ ତା ପନିସମେଣ୍ଟକୁ ମଧ୍ୟ ମୁଁ ଗ୍ରହଣ କରିବି ଆର୍ସା ହାଇସ୍କୁଲର ଯେଉଁ ଅସୁବିଧା ଥିଲା ସେଗୁଡ଼ାକ ଆମର ଗୋଟେ ପ୍ରାଇମେଫାସି ଇନକ୍ୱାରି ହେଲା ତା ଭିତରେ ଜଣାପଡ଼ିଲା ଯେ କିଛି ଡୁପ୍ଲିକେଟ୍ ଭାଉଚର୍ ରହିଛି ଯାହାକୁ ଧରିକିରି ଆମେ ଡିପାର୍ଟମେଣ୍ଟକୁ ଲେଖିଥିଲୁ ଗତକାଲି ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକ ହେଡ଼ମାଷ୍ଟରଙ୍କୁ ନିଲମ୍ବନ କରିଛନ୍ତି ତେବେ ଶିକ୍ଷା କ୍ଷେତ୍ରରେ ଏଭଳି ଘୋଟାଲା ଏବେ ଶିକ୍ଷକ ପଦକୁ କଳଙ୍କିତ କରିଛି ଯାହାର ପର୍ଦ୍ଦାଫାସ ହେବାକୁ ଦାବି କରିଛନ୍ତି ଲୋକେ ଭଦ୍ରକରୁ କ୍ୟାମେରାମ୍ୟାନ୍ ରାକେଶ ଜେନାଙ୍କ ସହ ଦୀପ୍ତିରଞ୍ଜନ ସାହୁଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍